ସମସ୍ତେ ଚାହାନ୍ତି ଆମ ବୈବାହିକ ଜୀବନ ଖୁସିରେ କଟୁ, ଆମ ଜୀବନସାଥୀ ଆମକୁ ଭଲ ପାଉ, ସମୟ ସହିତ ଆମ ରିଲେସନସିପ୍ ଆହୁରି ଷ୍ଟ୍ରଙ୍ଗ ହଉ। କିନ୍ତୁ ଅଜାଣତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କିଛି ଭୁଲ ବୁଝାମଣା ହୋଇଯାଏ ଯାହାଫଳରେ ଦୁଇ ଜଣଙ୍କ ଭିତରେ ଦୂରତା ଆସିଥାଏ। ଦୁଇ ଜଣଙ୍କୁ ଆଭଏଡ଼ କରନ୍ତି, ତାଙ୍କ ଭିତରେ ଦୂରତା ବଢ଼ିବାକୁ ଲାଗିଥାଏ। ଏମିତି ସିଚୁଏସନ୍ ଆସେ ଦୁଇ ଜଣ ଅଲଗା ବି ହୋଇଯାଆନ୍ତି। ତ ଆଜି ମୁଁ 10ଟି ଏମିତି କଥା କହିବି ଯାହାକୁ ହଜବେଣ୍ଡ ୱାଇଫ୍ ଆଭଏଡ଼ କଲେ ତାଙ୍କ ରିଲେସନସିପ୍ ଆହୁରି ଷ୍ଟ୍ରଙ୍ଗ ହୋଇଯିବ। ଫାର୍ଷ୍ଟ ଯେଉଁ ଜିନିଷ ଆପଣମାନଙ୍କୁ ଆଭଏଡ଼ କରିବାକୁ ପଡ଼ିବ ସେ ହେଉଛି ଯେକୌଣସି ପରିସ୍ଥିତି ଆସୁ, ଯାହା ବି ହେଇଯାଉ, ତୁମ ଜୀବନସାଥୀ ପାଖରେ ଅଲଗା ସ୍ୱାମୀ କି ସ୍ତ୍ରୀର କମ୍ପେୟାର କେବେ ବି କରିବନି। ଗୋଟେ ସ୍ୱାମୀ ଅଲଗା ସ୍ତ୍ରୀର ନିଜ ସ୍ତ୍ରୀ ପାଖରେ କେବେ କମ୍ପେୟାର କରିବନି, କି ଗୋଟେ ସ୍ତ୍ରୀ ବି ଅଲଗା ସ୍ୱାମୀ ସହ ନିଜ ସ୍ୱାମୀକୁ କେବେ କମ୍ପେୟାର କରିବନି। ସ୍ୱାମୀ ସ୍ତ୍ରୀ ଭାବନ୍ତି ଯଦି ଆମେ ଅଲଗା କପଲଙ୍କର ତାରିଫ କରିବା ତ ସେ ସେଇ କାମ କରିବ, କିନ୍ତୁ ଏହା ପଜିଟିଭ୍ ଇମ୍ପାକ୍ଟ ପଡ଼ିବା ବଦଳରେ ଯଦି ନେଗେଟିଭ୍ ଇମ୍ପାକ୍ଟ ପଡ଼େ ତ ଆମ ଜୀବନସାଥୀ ଭାବନ୍ତି ଆମେ ତାଙ୍କୁ ଅଲଗା କାହା ସହ ତୁଳନା କରୁଛନ୍ତି, ତାଙ୍କୁ ଭଲ କହୁଛନ୍ତି ଆଉ ନିଜ ଜୀବନସାଥୀକୁ ଆମେ ନିଚା ଦେଖାଉଛନ୍ତି କି ଖରାପ କହୁଛନ୍ତି। ଏମିତି ସେ ନିଜକୁ ଛୋଟ ଭାବନ୍ତି ଆଉ ତାଙ୍କ ମନରେ ଆମ ପ୍ରତି ଗୋଟେ ଖରାପ ଭାବନା ଆସିଥାଏ, ଆମକୁ ଆଭଏଡ଼ କରିବା ଆରମ୍ଭ କରନ୍ତି। ନିଜ ପାର୍ଟନର ଭିତରେ ଯଦି ତୁମେ କିଛି ଚେଞ୍ଜେସ୍ ଚାହୁଁଛ ତ ତାଙ୍କ ସହ ସେହି ବିଷୟରେ ଖୋଲିକି କଥା ହୁଅ। ତାଙ୍କୁ ତୁମେ ଜଣାଅ କି ତାଙ୍କ ଦ୍ୱାରା ତୁମକୁ କ'ଣ ଅସୁବିଧା ହେଉଛି, ତୁମେ ତାଙ୍କଠୁ କ'ଣ ଚାହୁଁଛ। ଭାବିନିଅ ତୁମ ଜୀବନସାଥୀ ଜଣେ ଅଳସୁଆ, ତ ତୁମେ ଏହା କହିବା ପରିବର୍ତ୍ତେ କି ତାଙ୍କୁ ଦେଖ ସେ କେତେ ଆକ୍ଟିଭ୍, ସେ କେତେ କାମ କରୁଛନ୍ତି, ବରଂ ତୁମେ ତାଙ୍କୁ ଇନ୍ସପାୟାର କର କି ସିଏ କେମିତି ତାଙ୍କୁ ଚେଞ୍ଜ କରିପାରିବେ। ସକାଳୁ ଉଠି ୱାକ୍ କରାଅ, ତାଙ୍କ ସହିତ ତୁମେ ନିଜେ ବି ୱାକ୍ କରିବାକୁ ଚାହ। ସେକେଣ୍ଡରେ ଯେଉଁ ଜିନିଷ ହଜବେଣ୍ଡ ୱାଇଫ୍କୁ ଆଭଏଡ଼ କରିବାକୁ ପଡ଼ିବ ସେ ହେଉଛି ଆମେ ଆମ ପାର୍ଟନରକୁ ଇନସଲ୍ଟ କରିବାନି, ତାଙ୍କର ମଜାକ ଉଡ଼େଇବାନି, କାହା ପାଖରେ ବି ନୁହେଁ ଆଉ ଏକୁଟିଆ ବି ମଧ୍ୟ ନୁହେଁ। ଯଦି ଆମେ ତାଙ୍କର କିଛି କାରଣ ପାଇଁ ମଜାକ ଉଡ଼ାନ୍ତି, ତାଙ୍କ ଅତୀତକୁ ନେଇ ହଉ, ତାଙ୍କ ଚରିତ୍ରକୁ ନେଇ ହଉ, ତାଙ୍କ ଗୁଣକୁ ନେଇ ହଉ, କିଛି ବି କାରଣ ପାଇଁ ଆମେ ଯଦି ତାଙ୍କର ମଜାକ ଉଡ଼ାନ୍ତି ତାଙ୍କୁ ବହୁତ ଖରାପ ଲାଗିଥାଏ। ତ ଆମ ରିଲେସନସିପ୍ ଷ୍ଟ୍ରଙ୍ଗ କରିବାର ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ କି ଆମ ପାର୍ଟନର ଆମ ସହିତ କେମିତି ଫିଲ୍ କରୁଛି। ଯଦି ଆମେ ତାଙ୍କୁ କଥାରେ ମଜାକ ଉଡ଼େଇବା ତ ତାଙ୍କୁ ଆମ ସହ ରହିବାକୁ ଭଲ ଲାଗିବନି। ଯଦି ଆମ ସହ ରହି ଆମ ପାର୍ଟନରକୁ ଭଲ ଲାଗୁନି ତ ସେଇଠି ରିଲେସନସିପ୍ରେ ଡିଷ୍ଟାନ୍ସ ଆସିଥାଏ। ଥାର୍ଡ଼ ହେଉଛି କେତେକ ହଜବେଣ୍ଡ ୱାଇଫ୍ ଅଛନ୍ତି କି ନିଜର ପର୍ସନାଲ କେୟାର କରିବାକୁ ଇଗ୍ନୋର କରନ୍ତି। ହଜବେଣ୍ଡ କ'ଣ କରନ୍ତି, ଦିନ ଧରି ସେଭିଂ ହୁଅନ୍ତିନି, ଯଦି କୌଣସି ଜାଗାକୁ ଯିବାର ଥିବ ତେବେ ସେଭିଂ ହେଇ ଭଲସେ ରେଡ଼ି ହେଇକି ଯାଆନ୍ତି। ୱାଇଫ୍କୁ ମଧ୍ୟ ସମୟ ନଥାଏ ନିଜର କେୟାର ନେବାକୁ, କିନ୍ତୁ ଯେଉଁଠି ଯିବାର ଥାଏ ସେଠି କିନ୍ତୁ ସେ ବହୁତ ଭଲସେ ସଜେଇ ହେଇକି ଯାଆନ୍ତି। ଏଥିରେ କ'ଣ ହୁଏ, ଆମେ ନିଜ ପାର୍ଟନରକୁ ଇମ୍ପୋର୍ଟାଣ୍ଟ ଦିଅନ୍ତିନି, ଆମେ ଅନ୍ୟମାନଙ୍କ ପାଇଁ ନିଜକୁ ସଜେଇ ହେଇକି ଯାଆନ୍ତି, ଆମେ ଅନ୍ୟମାନଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ତ ନିଜର ପର୍ସନାଲ କେୟାରକୁ ବି ଧ୍ୟାନ ରଖିବାକୁ ପଡ଼ିବ। ନମ୍ବର 4 ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ଛୋଟ ଝଗଡ଼ା ସବୁବେଳେ ହୋଇଥାଏ, କିନ୍ତୁ ଏଇ ଝଗଡ଼ା ଭିତରେ ଯଦି କିଏ ଥାର୍ଡ଼ ପର୍ସନ୍ ଆସିଥାଏ ତ ଝଗଡ଼ା କମିବା ବଦଳେ ଆହୁରି ବଢ଼ିଯାଏ। ଦୁଇ ଜଣଙ୍କ ଭିତରେ ଯେବେ ତୃତୀୟ ଲୋକର ଏଣ୍ଟ୍ରି ହୁଏ ସେ ରିଲେସନସିପ୍ ୱିକ୍ ହେବାକୁ ଲାଗେ। ସବୁବେଳେ ଧ୍ୟାନ ରଖିବ ନିଜର ଝଗଡ଼ାକୁ ନିଜ ଭିତରେ ସୀମିତ ରଖିବ, କୌଣସି ତୃତୀୟ ବ୍ୟକ୍ତିକୁ ତମ ଝଗଡ଼ା ଭିତରେ ପଶିବାକୁ ଦେବନି। ନମ୍ବର 5 ହେଉଛି ଦୁଇ ଜଣଙ୍କୁ ଆମେ ସ୍ପେସ୍ ଦେବା ଦରକାର। ଆମେ ଖାଲି ସ୍ୱାମୀ ସ୍ତ୍ରୀ ନୁହେଁ, ଆମର ଆଉ କିଛି ରିଲେସନ୍ ଅଛି ଯାହାକୁ ଆମକୁ ଟାଇମ୍ ଦେବାକୁ ପଡ଼େ। ଯଦି 24 ଘଣ୍ଟା ଆମେ ଆମ ପାର୍ଟନରଙ୍କ ସହ ରହିବା, ତାଙ୍କ ସହ ବୁଲିବା, ତାଙ୍କ ସହ କଥା ହେବା, ଏମିତି ହେଲେ ଅନ୍ୟ ଜଣେ ପାର୍ଟନର ଇରିଟେଟ୍ ହେଇଯିବ, କାରଣ ସମସ୍ତଙ୍କୁ ତାଙ୍କ ଜୀବନରେ ସ୍ପେସ୍ ଦରକାର। ଆମର କିଛି ଫ୍ରେଣ୍ଡ ସର୍କଲ୍ ଥିବେ, ଆମର କିଛି ହବିଜ୍ ଥିବ ଯେଉଁଠି ଆମକୁ ଟାଇମ୍ ଦେବାକୁ ପଡ଼ିବ, ଆମକୁ କିଛି ସମୟ ନିଜର ପର୍ସନାଲ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଏମିତିରେ ନିଜ ପାର୍ଟନର ଠାରୁ କିଛି ସମୟ ପାଇଁ ସ୍ପେସ୍ ମିଳିବ। ନମ୍ବର 6 କିଛି ସ୍ୱାମୀ ସ୍ତ୍ରୀ ଅଛନ୍ତି
ଯେବେ ସେମାନେ ବାହାରକୁ ଯାଆନ୍ତି, ବାହାରେ ଏମିତି ଆକ୍ଟିଂ କରନ୍ତି କି ସେମାନେ ସିଙ୍ଗିଲ୍ ଅଛନ୍ତି, ତାଙ୍କର ମ୍ୟାରେଜ୍ ହେଇନି। ଯେତେବେଳେ ତୁମ ପାର୍ଟନରକୁ ଜଣାପଡ଼ିବ କି ବାହାରେ ଯାଇ ତୁମେ ଏମିତି ଆକ୍ଟ କରୁଛ, ତାଙ୍କୁ ବହୁତ ଖରାପ ଲାଗିବ। ଯଦି କେହି ବାହାରେ ଯାଇ ଏମିତି ଆକ୍ଟିଂ କରୁଛି କି ସେ ସିଙ୍ଗିଲ୍ ଅଛି, ସେ କୌଣସି ରିଲେସନ୍ରେ ନାହିଁ, ତ ଏଥିରେ ବହୁତ ଚାନ୍ସ ଅଛି କି ଭବିଷ୍ୟତରେ ସେ ନିଜ ପାର୍ଟନରକୁ କାହିଁକି ଧୋକା ନ ଦେବ, କାହିଁକି ସେ ତା ସହିତ ଚିଟ୍ ନ କରିବ। ଗୋଟେ ମ୍ୟାରେଡ୍ ପର୍ସନ୍ ଯଦି ବାହାରେ ଯାଇ ଏମିତି ଆକ୍ଟିଂ କରୁଛି, ତାହେଲେ ସେ ନିଜ ରିଲେସନସିପ୍କୁ ଡିସରେସ୍ପେକ୍ଟ କରୁଛି। ଏହାପରେ ନିଜ ଭିତରେ ଗୋଟେ ଦୂରତା ଆରମ୍ଭ ହୋଇଥାଏ। ତ ଗୋଟେ ସ୍ୱାମୀ ସ୍ତ୍ରୀକୁ ଏଇ ଜିନିଷଟାକୁ ଆଭଏଡ଼୍ କରିବାକୁ ପଡ଼ିବ। ନମ୍ବର 7 ହେଉଛି, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି କଥାରେ ଆର୍ଗୁମେଣ୍ଟ ହୁଏ, ତ ସେମାନେ ଦୁଇ ଜଣଙ୍କ ରିଲେଟିଭ୍ସଙ୍କୁ ତାଙ୍କ ଆର୍ଗୁମେଣ୍ଟରେ ସାମିଲ କରନ୍ତି। ହଜବେଣ୍ଡ ୱାଇଫ୍ଙ୍କ ରିଲେଟିଭ୍ଙ୍କ ବିଷୟରେ ଖରାପ କହିବ, ଆଉ ୱାଇଫ୍ ହଜବେଣ୍ଡଙ୍କ ରିଲେଟିଭ୍ ବିଷୟରେ ଖରାପ କହିବ। ଏମିତି କରିକି ସେମାନେ ନିଜ ଭିତରେ ନିଜେ ହିଁ ଦୂରତା ଆଣିଥାନ୍ତି। ସେମାନେ ନିଜକୁ ନିଜେ ଏହା ଫିଲ୍ କରନ୍ତି କି ତମର ଗୋଟେ ଟିମ୍ ଅଛି ଆଉ ମୋର ଗୋଟେ ଟିମ୍ ଅଛି। ସବୁବେଳେ ଦୁଇ ଜଣଙ୍କୁ ଏକ ହୋଇ ରହିବା ଦରକାର। ଲାଇଫ୍ରେ ପ୍ରତ୍ୟେକ କାମ ଦୁଇ ଜଣଙ୍କୁ ମିଶିକି କରିବା ଦରକାର। ଯଦି ଦୁଇ ଜଣଙ୍କ ଫ୍ୟାମିଲିଙ୍କ ବିରୁଦ୍ଧରେ କହିବ, ତାହେଲେ ତୁମେ ନିଜ ପାର୍ଟନରକୁ ମଧ୍ୟ କହୁଛ। କାରଣ ସେ ଫ୍ୟାମିଲି ସହ ସେ ନିଜେ ବି ଜଡ଼ିତ। ତାଙ୍କୁ କହୁଛ ମାନେ ତୁମେ ତୁମ ନିଜ ପାର୍ଟନରକୁ ମଧ୍ୟ ବି କହୁଛ। କାରଣ ଯେଉଁ କଥା ତୁମେ ତାଙ୍କ ଫ୍ୟାମିଲି ମେମ୍ବରକୁ କହିବ, ସେମାନେ ସେ କଥାକୁ ନିଜ ମନରେ ହିଁ ରଖିଥିବେ। ଆଉ ତୁମ ପ୍ରତି ତାଙ୍କର ଗୋଟେ ଖରାପ ଭାବନା କ୍ରିଏଟ୍ ହେବ। ତ ଏଇ ଜିନିଷକୁ ଆପଣମାନେ ଆଭଏଡ଼୍ କରିବେ। ନମ୍ବର 8, କେତେ କ୍ଷେତ୍ରରେ କ'ଣ ହୁଏ, ଲାଇଫ୍ରେ ବହୁତ କିଛି ଡିସିସନ୍ ନେବାକୁ ପଡ଼ିଥାଏ। ନିଜ ପରିବାର ପାଇଁ ହେଉ କି ନିଜ ପିଲାମାନଙ୍କ ପାଇଁ ହେଉ କିମ୍ବା ନିଜ ଫ୍ୟୁଚର୍ ପାଇଁ ମଧ୍ୟ ହେଉ। ଏଥିରେ କ'ଣ ହୁଏ, ସ୍ୱାମୀ କି ସ୍ତ୍ରୀ ନିଜ ହିସାବରେ ଡିସିସନ୍ ନେଇଯାଆନ୍ତି। ଯେତେବେଳେ ତୁମ ଜୀବନସାଥୀକୁ ଏଇ କଥା ଜଣାପଡ଼ିବ କି ତମେ ତାଙ୍କୁ ଲୁଚେଇକି ଏଇ କାମ କରୁଛ, ତାଙ୍କୁ ଫିଲ୍ ହେବ କି ତମେ ତାକୁ ଇଗ୍ନୋର କରୁଛ, ତମେ ତାଙ୍କୁ ଆଭଏଡ଼୍ କରୁଛ। ସେମାନଙ୍କ ମନରେ ଗୋଟେ ଖରାପ ଭାବନା କ୍ରିଏଟ୍ ହୁଏ, ନିଜ ଭିତରେ ଗୋଟେ ଦୂରତା ଆସିଯାଏ। ତ ମନେ ରଖ, ଲାଇଫ୍ରେ ଯେକୌଣସି ଡିସିସନ୍ ନେବ, ସ୍ୱାମୀ ସ୍ତ୍ରୀ ମିଶିକି ନେବ। ଯେକୌଣସି କଥା ହେଉ ନିଜ ପାର୍ଟନରକୁ ଜଣେଇବ। ଯେତେବେଳେ ନିଜ ଫ୍ୟାମିଲି କଥା ଆସେ, କିଛି ସ୍ୱାମୀ ସ୍ତ୍ରୀ କ'ଣ କରନ୍ତି, ସେମାନେ ନିଜେ ଡିସିସନ୍ ନେଇଯାଆନ୍ତି, ନିଜ ପାର୍ଟନରକୁ ମଧ୍ୟ ଜଣାନ୍ତିନି। ତ ସେତେବେଳେ ନିଜ ପାର୍ଟନରକୁ ଜଣାପଡ଼େ, ତାଙ୍କୁ ବହୁତ ମନ ଦୁଃଖ ହେଇଥାଏ। ତ ସ୍ୱାମୀ ସ୍ତ୍ରୀ ଜୀବନରେ ଯାହା ବି କରନ୍ତୁ, ଯେକୌଣସି ଡିସିସନ୍ ନିଅନ୍ତୁ, ଦୁଇ ଜଣଙ୍କ ମତାମତରେ ନିଅନ୍ତୁ। ଦୁଇ ଜଣଙ୍କୁ ସବୁ କଥା ଜଣାନ୍ତୁ। ଦେଖିବେ ଆପଣଙ୍କ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବ। ନମ୍ବର 9, ଆଉ ଗୋଟେ ମିଷ୍ଟେକ୍ ଯେ ରିଲେସନସିପ୍ରେ ଦୂରତା ଆଣିଥାଏ, ସେ ହେଉଛି କି ଯେତେବେଳେ ସ୍ୱାମୀ କିଛି କଥା କହୁଥାଏ ସ୍ତ୍ରୀକୁ, ସ୍ତ୍ରୀ ଶୁଣୁନଥାଏ, କି ସ୍ତ୍ରୀ ଯେତେବେଳେ କିଛି ସ୍ୱାମୀକୁ କହୁଥାଏ, ତ ସ୍ୱାମୀ ଶୁଣୁନଥାଏ। ସ୍ୱାମୀ ହେଉ କି ସ୍ତ୍ରୀ ତାଙ୍କର ଇମୋସନ୍କୁ ଯଦି ତାଙ୍କ ପାର୍ଟନରଙ୍କ ସହିତ ସେୟାର କରୁଥିବେ, ଯଦି ତାଙ୍କ ପାର୍ଟନର ତାଙ୍କ କଥାକୁ ନ ଶୁଣି ଫୋନ୍ରେ ଏନ୍ଗେଜ୍ ରହିବେ କି ତାଙ୍କ କଥାକୁ ଭ୍ୟାଲ୍ୟୁ ଦେବେ ନାହିଁ, ତ ଅଲଗା ଜଣେ ପାର୍ଟନରକୁ ଫିଲ୍ ହେବ କି ସେ ଆମକୁ ଆଭଏଡ଼୍ କରୁଛି, ଆମକୁ ଇଗ୍ନୋର କରୁଛି। ମୋ ପାଇଁ ମୋ ଜୀବନସାଥୀ ପାଖରେ କିଛି ଭ୍ୟାଲ୍ୟୁ ନାହିଁ, ସମୟ ନାହିଁ, ତ ଧୀରେ ଧୀରେ ସେ ତା କଥା କହିବା ବନ୍ଦ କରିଦେବ। ଆପେ ଆପେ ଦୂରତା ମଧ୍ୟ ଆସିଯାଇଥାଏ। ଯଦି ଆମ ଲାଇଫ୍ ପାର୍ଟନର ଆମକୁ କିଛି କହୁଛି, ତ ଆମକୁ ତାକୁ ଶୁଣିବାକୁ ପଡ଼ିବ। ଯଦି କିଛି ଜରୁରୀ କାମ କରୁଛ, ତେବେ ତାଙ୍କୁ କହିଦେବ କି 2 ମିନିଟ୍ ରୁହ, ମୁଁ ଏଇ କାମ କରିସାରେ, ତାପରେ କହିବ ମୁଁ ଶୁଣିବି। 2 ମିନିଟ୍ ପରେ ତୁମେ ତୁମ କାମକୁ ରଖିଦେବ ଆଉ ତୁମେ ତାଙ୍କ କଥା ଶୁଣିବ। ତ ଦେଖିବ ଆପଣଙ୍କ ଭିତରେ ଦୂରତା ବଢ଼ିବା ବଦଳରେ ବରଂ ଆହୁରି ଭଲ ପାଇବା ବଢ଼ିବ। ନମ୍ବର 10 ହେଉଛି, ଯେଉଁ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ମିଷ୍ଟେକ୍ କରନ୍ତି, ସେ ହେଉଛି କି ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଉଭୟଙ୍କୁ ମିଛ କୁହନ୍ତି। ଛୋଟ କଥା ହେଉଥିବ ନା କାହିଁକି, ତାକୁ ମଧ୍ୟ ସେମାନେ ମିଛ କହିଥାନ୍ତି। ଯେତେବେଳେ ଆମ ପାର୍ଟନରକୁ ଜଣାପଡ଼ିବ କି ତମେ ତାକୁ ମିଛ କହୁଛ, ତାଙ୍କୁ ସବୁ କଥା ଲୁଚଉଛ, ତାଙ୍କୁ ଚିଟ୍ କରୁଛ, ତ ତାଙ୍କର ଭରସା ତମ ଉପରୁ ଆସ୍ତେ ଆସ୍ତେ ଭାଙ୍ଗିଯିବ। ଛୋଟ ହେଉ କି ବଡ଼ ହେଉ, ଖରାପ ହେଉ କି ଭଲ ହେଉ, ଯେକୌଣସି କଥା ହେଉ, ଯଦି
ଆପଣଙ୍କ ପାର୍ଟନରଙ୍କ ସହିତ ସେୟାର କରିବେ ତ ତାଙ୍କୁ ବି ଲାଗିବ କି ମୋ ପାର୍ଟନର ମୋତେ କିଛି ବି କଥା ଲୁଚାଉନି, ମୋ ସହିତ ସବୁ କଥା ସେୟାର କରୁଛି। ଦେଖିବ ଆପଣଙ୍କ ରିଲେସନସିପ୍ ନା ଆପେ ଆପେ ଷ୍ଟ୍ରଙ୍ଗ ହୋଇଯିବ।